ଏ କାଳି ବିଲେଇ ଆଜି ମୋ ସହିତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଯଦି ତୋର ଏତେ ଇଚ୍ଛା ଥିଲା, ତାହେଲେ ମତେ କହିଥାନ୍ତୁ, ମୁଁ ତତେ ଦେଇ ଦେଇଥାନ୍ତି। ଆଲୋ ଆଲୋ, ଏ ବିଲେଇର କଣ ପାଟି ଅଛି, ସେ କହିପାରିବ? ସେ ମତେ କହିଥିଲା, ହେଲେ ମୁଁ ବୁଝିପାରିନଥିଲି। ଆଜି ସକାଳୁ ସକାଳୁ ମୋର ଟିକେ ଖାଇବାକୁ ଇଚ୍ଛା ଥିଲା ଦହିବରା। ସେଥିପାଇଁ ମୁଁ ଏ ଖରା ତରା କିଛି ନ ମାନିକି ଯାଇକି ଦହିବରା ପାଇଁ ପହଞ୍ଚି ଯାଇଥିଲି। ଦହିବରା ଆଣୁ ଆଣୁ ମୋର ନଜର ପଡିଥିଲା ମାଛ ଉପରେ। ସେଥିପାଇଁ ମୁଁ ମାଛ ବି ନେଇକି ଆସିଥିଲି। ଆଉ ଗୋଟେ କଥା, ଏବେ ଏତେ ଜୋରରେ ଖରା ହଉଛି ଯେ ଘରୁ ବାହାରିବାକୁ ବି ଇଚ୍ଛା ହଉନି। ହେଲେ କଣ ହବ, ଖାଇବାକୁ ଇଚ୍ଛା ହେଇଛି ମାନେ ବାହାରକୁ ତ ଯିବାକୁ ହିଁ ପଡିବ। ନ ଆଣିଲେ କେମିତି ଖାଇବ? ମୁଁ ଏଇଠି ଦହିବରା ଖାଇସାରିକି ଲଞ୍ଚରେ ବନେଇଥିଲି ମାଛ ବେସର। ଆଉ ତା ଭିତରେ ବିଲେଇ ମାଉସୀ ଆସି ମତେ ମାଗିଥିଲା, "ତୁ କଣ ଏକା ଖାଇବୁ? ମତେ ବି ଦେ।" ହେଲେ ମୁଁ ତା କଥା ବୁଝିପାରିନଥିଲି। ମୁଁ ସିନା ମାଛ ବେସର ଖାଇକି ପେଟ ଶାନ୍ତି କରିଦେଲି, ହେଲେ ସେ ବିଲେଇ ମୋ ମାଛ ଭଜା ଆଉ କିଛି ବଳି ଯାଇଥିଲା, ତାକୁ ଖାଇକି ସେ ତା ପେଟ ବି ଶାନ୍ତି କରିଦେଲା। ବାହାରେ ଯାଇକି ଦେଖେ ତ ଖରା ଗାୟବ ଆଉ ଟୋପେ ଟୋପେ ବର୍ଷା ବି ପଡୁଛି। ବର୍ଷାକୁ ଏନ୍ଜୟ କରି କରି ମୁଁ ଯାଇକି ରୋଲ ଗୋଟେ ନେଇ ଆସିଥିଲି ଖାଇବା ପାଇଁ। ବିଲେଇ ମାଛ ଖାଇକି ମନ ଖୁସ ଆଉ ମୁଁ ରୋଲ ଖାଇକି ମୋ ମନ ବି ଖୁସ। ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।